ସମ୍ବଲପୁର ସରକାରୀ ହୋମିଓପାଥି କଲେଜରେ ରାଗିଂ ଅଭିଯୋଗ, ଚାରି ଛାତ୍ରୀଙ୍କ ସମେତ ଜଣେ ଛାତ୍ରଙ୍କ ବିରୋଧରେ ଅଭିଯୋଗ ଆଣିଲେ ଜୁନିୟର ଛାତ୍ରୀ, ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ ଅଭିଯୋଗ। ଖୋର୍ଦ୍ଧା ଦୁର୍ଗାପୁରରେ ହାତୀ ଆତଙ୍କ ଦନ୍ତା ଆକ୍ରମଣରେ ଜଣେ ମହିଳା ମୃତ, ତିନି ଗୁରୁତର, ସମସ୍ତ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ଗାଁରେ ଚାପା ଉତ୍ତେଜନା। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ, ମେଡିକାଲରେ ବେଡ୍ ସଂଖ୍ୟା ବୃଦ୍ଧି ସହ ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ବଢ଼ାଇବାକୁ ନିର୍ଦ୍ଦେଶ, ଟେଷ୍ଟିଂ, ଟ୍ରେସିଂ ଏବଂ ସର୍ଭେଲାନ୍ସ ମଧ୍ୟ ବୃଦ୍ଧି କରିବାକୁ ପରାମର୍ଶ। ସଂକ୍ରମଣ ବୃଦ୍ଧିକୁ ନେଇ ବିଏମ୍ସିର ନୂଆ ଗାଇଡ୍ଲାଇନ୍, ସମ୍ମିଳନୀ ଏବଂ ସମାବେଶ ଉପରେ କଟକଣା ଲଗାଇଲା ଭୁବନେଶ୍ୱର ମହାନଗର ନିଗମ, ଶତବାର୍ଷିକୀ, ସୁବର୍ଣ୍ଣ ଏବଂ ରୌପ୍ୟ ଜୟନ୍ତୀ ପାଳନ ଉପରେ ରୋକ। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ, ଉତ୍ସବରେ 41 ଜଣଙ୍କୁ ପିଏଚ୍ଡି ଏବଂ 90 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ ଉପରାଷ୍ଟ୍ରପତି। ନିର୍ବାଚନ ଆସିବାରୁ ମନେ ପଡ଼ିଲା କାଳିଆ ଟଙ୍କା, ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ମଣ୍ଡିରୁ ଧାନ ନ ଉଠାଇ ଅନ୍ନଦାତାଙ୍କୁ ଦେଖାଉଛନ୍ତି ଲୋଭ, ବିଜେଡି କହିଲା ନିର୍ବାଚନ ସହ ଯୋଡ଼ା ନ ଯାଉ। ଭାରତର ସଂଖ୍ୟାଲଘୁଙ୍କ ପାଖରେ ପହଞ୍ଚିବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚିନ୍ତାଧାରା, ଉର୍ଦ୍ଧ୍ୱରେ ଅନୁବାଦିତ ହୋଇଛି ସଂଘ ମୁଖ୍ୟ ମୋହନ ଭାଗବତଙ୍କ ପୁସ୍ତକ ଭବିଷ୍ୟତ ଭାରତ, ଏପ୍ରିଲ 5ରେ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବଂ ସାଉଦି ଆରବ ମିଡିଆରେ ଜାମ୍ମୁ କାଶ୍ମୀରର ବିକାଶ କାର୍ଯ୍ୟର ପ୍ରଶଂସା, ଜାମ୍ମୁ କାଶ୍ମୀରର ବିକାଶ ଏବଂ ଜନକଲ୍ୟାଣକୁ ମୋଦି ସରକାରଙ୍କ ପ୍ରାଥମିକତା, ଆତଙ୍କବାଦ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଛନ୍ତି ଯୁବଗୋଷ୍ଠୀ।